କାଶୀ ଅନ୍ନପୂର୍ଣ୍ଣାଙ୍କ କାହାଣୀ। ହିମାଳୟ ପର୍ବତର ଶୀତଳ ଚୂଡ଼ାରେ ଥିବା କୈଳାସ ପର୍ବତରେ ଭଗବାନ ଶିବ ଓ ମାତା ପାର୍ବତୀ ବାସ କରୁଥିଲେ। ଏକ ଦିନ ଭଗବାନ ଶିବ ଧର୍ମ, ତ୍ୟାଗ ଓ ସନ୍ନ୍ୟାସ ବିଷୟରେ ଆଲୋଚନା କରୁଥିବା ସମୟରେ କହିଦେଲେ, ଗୃହସ୍ଥ, ଧନ ସମ୍ପତ୍ତି କିମ୍ବା ଖାଦ୍ୟ ବିନା ମଧ୍ୟ ଜଗତ ଚାଲିପାରେ, ଏସବୁ ମାୟା ମାତ୍ର। ମାତା ପାର୍ବତୀ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ପ୍ରଭୁ, ଯଦି ଭୋଜନ ନଥାଏ ପ୍ରାଣୀମାନେ କିପରି ବଞ୍ଚିବେ? ଅନ୍ନ ହେଉଛି ପ୍ରାଣର ଆଧାର। ଅନ୍ନ ବିନା ଜଗତ ଚାଲିପାରିବ କିପରି? କିନ୍ତୁ ଭଗବାନ ଶିବ ନିଜ ବିଚାରରେ ଅଟଳ ରହିଲେ। ସତ୍ୟ ପ୍ରମାଣ ପାଇଁ ମାତା ପାର୍ବତୀ ଜଗତକୁ ଅନ୍ନ ଦାନ ଦେବା ବନ୍ଦ କରିଦେଲେ। ସହସ୍ରାଧିକ ଦେବତା, ମଣିଷ ଓ ପଶୁପକ୍ଷୀ ଦୁଃଖିତ ହୋଇ ପଡ଼ିଲେ। ଚାଷ ହେଲାନି, ଗଛରେ ଫଳ ହେଲାନି, ନଦୀ ଓ ଝରଣା ଶୁଖି ଯାଇଥିଲା। ଜଗତରେ ଭୟାନକ ଦୁର୍ଭିକ୍ଷ ଆରମ୍ଭ ହେଲା। ଶେଷରେ ଭଗବାନ ଶିବ ମଧ୍ୟ ବୁଝିଲେ ଯେ ମାତା ପାର୍ବତୀଙ୍କ ଅନ୍ନ କୃପା ବିନା ଲୋକମାନେ ବଞ୍ଚି ପାରୁନାହାନ୍ତି। ସେ ପାର୍ବତୀଙ୍କ ନିକଟରେ ପହଞ୍ଚି ନିବେଦନ କଲେ ଯେ ଜଗତକୁ ପୁନଃ ଅନ୍ନଦାନ କରନ୍ତୁ। ମାତା ପାର୍ବତୀ ଏକ ସୁନ୍ଦର ରୂପରେ ପ୍ରକଟ ହେଲେ, ମା ଅନ୍ନପୂର୍ଣ୍ଣା। ସେ ସୁବର୍ଣ୍ଣ ଚାମଚ ଓ ଅନ୍ନଭରା ପାତ୍ର ଧାରଣ କରି କାଶୀ, ବାରାଣସୀ ନଗରରେ ପ୍ରକଟ ହେଲେ। ମା ଅନ୍ନପୂର୍ଣ୍ଣା ମାୟାର ସମୃଦ୍ଧି ନେଇ ଭୋଜନ ବଣ୍ଟନ ଆରମ୍ଭ କଲେ। ଦେବତାମାନେ, ଋଷିମାନେ, ମଣିଷମାନେ ସେମାନଙ୍କ ଭୋଜନ ପାଇଲେ ଓ ଧରାରେ ପୁନଃ ସମୃଦ୍ଧି ଫେରିଲା। ମା ଅନ୍ନପୂର୍ଣ୍ଣାଙ୍କୁ ସେବା କରିବା ପାଇଁ ଭଗବାନ ଶିବ ନିଜେ କାଶୀକୁ ଆସିଲେ ଓ ମାତାଙ୍କ ନିକଟରୁ ଭିକ୍ଷା ଚାହିଁଲେ। ଏହା ତାଙ୍କର ନମ୍ରତା, ପ୍ରେମ ଓ ମାତୃଶକ୍ତି ପ୍ରତି ସମ୍ମାନର ସର୍ବୋଚ୍ଚ ପ୍ରତୀକ ବୋଲି ମନାଯାଏ। ମା ଅନ୍ନପୂର୍ଣ୍ଣା କହିଲେ, ପ୍ରଭୁ, ଯେଉଁଠି ଧର୍ମ ଅଛି ସେଠି ଅନ୍ନ ରହିବ, ଯେଉଁଠି ଅନ୍ନ ଅଛି ସେଠି ଧନ ଓ ଜ୍ଞାନ ରହିବ। ଭଗବାନ ଶିବ ଲୋକଙ୍କୁ ଶିଖାଇଲେ, ଅନ୍ନ ହେଉଛି ପ୍ରାଣ। ଅନ୍ନ ବ୍ୟର୍ଥ କରିବା ମାନେ ପ୍ରାଣକୁ ଅସମ୍ମାନ କରିବା। ସେହି ଦିନରୁ କାଶୀରେ ମାତା ଅନ୍ନପୂର୍ଣ୍ଣାଙ୍କୁ ନିରନ୍ତର ଉପାସନା କରାଯାଉଛି। ଲୋକମାନେ ମାତା ଅନ୍ନପୂର୍ଣ୍ଣାଙ୍କୁ ଗୃହୋଲ୍ଲାସ, ସମୃଦ୍ଧି, ଧନ୍ୟ ଓ ପରିବାରର ସୁଖର ଦାତ୍ରୀ ଭାବେ ପୂଜନ୍ତି।